एटीवी न्यूज चैनल को आपण स्वागत। आज हैंडलूम दिवस भारतीय वस्त्र एवं शिल्पकोशर ई पोर्टाल शुभारंभ करेंगे मोदी। नुआ दिल्ली प्रधानमंत्री नरेंद्र मोदी आज दिल्लीर प्रगति मैदान भारत मंडप मठारे जातीय हस्ततंत्र दिवस उत्सव में सामिल हेबे। एही अवसर में प्रधानमंत्री भारतीय वस्त्र एवं शिल्पकोशर ई पोर्टाल शुभारंभ करेंगे। ଏହି କାର୍ଯ୍ୟକ୍ରମରେ ଦେଶର 3000 ହସ୍ତତନ୍ତ୍ର କାରିଗର ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ କାରିଗର ଏବଂ କଳାକାରମାନଙ୍କୁ ସର୍ବଦା ଉତ୍ସାହିତ କରିବା ସହ ନୀତିଗତ ସମର୍ଥନ ପ୍ରଦାନ କରିଆସିଛନ୍ତି, ଯେଉଁମାନେ ଦେଶର ସମୃଦ୍ଧ ପରମ୍ପରା ତଥା କଳା ଏବଂ କାରିଗରୀଙ୍କୁ ବଞ୍ଚାଇ ରଖିଛନ୍ତି। କେନ୍ଦ୍ର ସରକାର 2015 ମସିହା ଠାରୁ ପ୍ରତିବର୍ଷ ଅଗଷ୍ଟ 7 ତାରିଖକୁ ଜାତୀୟ ହସ୍ତତନ୍ତ୍ର ଦିବସ ରୂପେ ପାଳନ କରିଆସୁଛନ୍ତି। 1905 ମସିହା ଅଗଷ୍ଟ 7 ତାରିଖରେ ଆରମ୍ଭ ହୋଇଥିବା ସ୍ୱଦେଶୀ ଆନ୍ଦୋଳନକୁ ସ୍ମରଣ କରିବା ପାଇଁ ଏହି ଦିବସକୁ ଜାତୀୟ ହସ୍ତତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ଆଜି ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଚଳିତ ବର୍ଷ ନବମ ଜାତୀୟ ହସ୍ତତନ୍ତ୍ର ଦିବସ ପାଳନ କରିବା ଉତ୍ସାହିତ ସହ ନୀତିଗତ ସମର୍ଥନ ପ୍ରଦାନ କରିଆସୁଛନ୍ତି, ଯେଉଁମାନେ ଦେଶର ସମୃଦ୍ଧ ପରମ୍ପରା ତଥା କଳା ଏବଂ କାରିଗରୀଙ୍କୁ ବଞ୍ଚାଇ ରଖିଛନ୍ତି। କେନ୍ଦ୍ର ସରକାର 2015 ମସିହା ଠାରୁ ପ୍ରତିବର୍ଷ ଅଗଷ୍ଟ 7 ତାରିଖରୁ ଜାତୀୟ ହସ୍ତତନ୍ତ୍ର ଦିବସ ରୂପେ ପାଳନ କରିଆସୁଛନ୍ତି। 1905 ମସିହା ଅଗଷ୍ଟ 7 ତାରିଖରେ ଆରମ୍ଭ ହୋଇଥିବା ସ୍ୱଦେଶୀ ଆନ୍ଦୋଳନକୁ ସ୍ମରଣ ରଖିବା ପାଇଁ ଏହି ଦିବସକୁ ଜାତୀୟ ହସ୍ତତନ୍ତ୍ର ଦିବସ ରୂପେ ପାଳନ କରାଯାଇଛି। ଏହି ଅବସରରେ ଆଜି ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଚଳିତ ବର୍ଷ ନବମ ଜାତୀୟ ହସ୍ତତନ୍ତ୍ର ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭାରତୀୟ ବସ୍ତ୍ର ଏବଂ ଶିଳ୍ପକୋଷର ଇ ପୋର୍ଟାଲ ମଧ୍ୟ ଉନ୍ମୋଚନ କରିବେ, ଯାହାକି ହସ୍ତତନ୍ତ୍ର ଓ କାରିଗରୀର ଏକ ଭଣ୍ଡାର। ଏହାକୁ ଜାତୀୟ ଫ୍ୟାଶନ ଟେକ୍ନୋଲୋଜି ପ୍ରତିଷ୍ଠାନ ଦ୍ୱାରା ବିକଶିତ କରାଯାଇଛି।